କରି ତାହାଙ୍କ ପଛେ ପଛେ ଚାଲି ତାହାଙ୍କର ଆଜ୍ଞାକାରୀ ହେବାକୁ ଇଚ୍ଛା କରୁଅଛ କି? ସବୁ ପ୍ରକାର ଦେବ ପୂଜା ଓ ପାପାଚାର ତୁମ୍ଭେମାନେ ପରିତ୍ୟାଗ କରିବ କି? ସାଧ୍ୟାନୁସାରେ ବିଶ୍ୱସ୍ତ ରୂପେ ମଣ୍ଡଳୀର ଉପାସନାରେ ଯୋଗ ଦେବ କି? ମଣ୍ଡଳୀର କାର୍ଯ୍ୟ ନିମନ୍ତେ ଦାନ ଦେଇ ମଣ୍ଡଳୀର ସବୁ ନିୟମ ପାଳନ କରିବ କି? ପ୍ରଭୁ ଯୀଶୁ ତୁମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି ବୋଲି କାୟା ମନ ବାକ୍ୟରେ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କରିବ କି? ଏହି ସବୁ କରିବାକୁ ତୁମମାନଙ୍କର ଇଚ୍ଛା ଥିଲେ ହଁ କରିବି ବୋଲି ତୁମେମାନେ କୁହ। ମୁଁ ପଛେ ପଛେ ବର୍ତ୍ତମାନ କହିବ। ମୋର ଯେଉଁ ଏକମାତ୍ର ତ୍ରାଣକର୍ତ୍ତା ମୋର ପରିତ୍ରାଣ ଲାଗି ମରି ମୋତେ ଅନନ୍ତ ଜୀବନ ଦେବା ପାଇଁ ଉଠିଲେ, ମୋର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁଁ ବିଶ୍ୱାସ କରୁଅଛି। ଏହା ମୁଁ ଦୃଢ଼ ରୂପେ ପ୍ରକାଶ କରୁଅଛି। ମୋର ମରଣ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରତ୍ୟୟ କରିବାକୁ ଓ ତାହାଙ୍କୁ ପ୍ରେମ କରିବାକୁ ଓ ତାହାଙ୍କର ଆଜ୍ଞା ମାନିବାକୁ ମୁଁ ପ୍ରତିଜ୍ଞା କରୁଅଛି। ପରମେଶ୍ୱରଙ୍କ ବାକ୍ୟର ଶିକ୍ଷା ସବୁ ମାନିବାକୁ, ପୁଣି ଗିର୍ଜାରେ ଓ ଘରେ ବିଶ୍ୱସ୍ତ ରୂପେ ଉପାସନାରେ ଯୋଗ ଦେବାକୁ ମୁଁ ପ୍ରତିଜ୍ଞା କରୁଅଛି। ମଣ୍ଡଳୀର ସେବା କରିବା ଦ୍ୱାରା ମୁଁ ପରମେଶ୍ୱରଙ୍କ ସେବା କରି ମଣ୍ଡଳୀର କାର୍ଯ୍ୟ ଚଳାଇବା ପାଇଁ ମୋର ସମ୍ପତ୍ତିରୁ ସାହାଯ୍ୟ କରିବାକୁ ଏବଂ ମଣ୍ଡଳୀର ନିୟମ ସବୁ ମାନିବାକୁ ପ୍ରତିଜ୍ଞା କରୁଅଛି। ସାଧ୍ୟାନୁସାରେ ପ୍ରଭୁ ଭୋଜରେ ଯୋଗ ଦେବାକୁ ମୁଁ ମଧ୍ୟ ପ୍ରତିଜ୍ଞା କରୁଅଛି। ଏହି ସବୁ କରିବା ପାଇଁ ଈଶ୍ୱର ମୋତେ ଉପକାର କରନ୍ତୁ। ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି